ପଣ୍ଡିତ ନୀଳକଣ୍ଠ ଦାସ ଅଗଷ୍ଟ ମାସ 5 ତାରିଖ 1884 ମସିହାରେ ଓଡ଼ିଶାର ପୁରୀ ନିକଟସ୍ଥ ବ୍ରାହ୍ମଣ ଶାସନ ଶ୍ରୀରାମଚନ୍ଦ୍ରପୁର ଗାଁରେ ଏକ ସମ୍ମାନିତ ବ୍ରାହ୍ମଣ ପରିବାରରେ ନୀଳକଣ୍ଠ ଦାସ ଜନ୍ମଗ୍ରହଣ କରିଥିଲେ। ପଣ୍ଡିତ ନୀଳକଣ୍ଠ ଦାସ ଓଡ଼ିଶାର ଅନ୍ୟତମ ପ୍ରତିଷ୍ଠିତ ପୁତ୍ର ଥିଲେ। ଓଡ଼ିଆ ଭାଷା ଯେତେବେଳେ ବିଲୁପ୍ତ ହେବାକୁ ଯାଉଥିଲା ସେତେବେଳେ ସେ ଉଭୟ ରାଜନୈତିକ ତଥା ସାହିତ୍ୟିକ କ୍ଷେତ୍ରରେ ଓଡ଼ିଶାର ସ୍ୱୀକୃତି ପାଇଁ ସେ ନିରନ୍ତର କାର୍ଯ୍ୟ କରିଥିଲେ। ସେ ଜଣେ ବିଶିଷ୍ଟ ଶିକ୍ଷକ, ଅତୁଳନୀୟ ନେତା, ବିଖ୍ୟାତ ପଣ୍ଡିତ, ପ୍ରଖ୍ୟାତ ଲେଖକ, ମହାନ ବକ୍ତା ତଥା ଜଣେ ଶକ୍ତିଶାଳୀ ବିଧାୟକ ଥିଲେ। ପଣ୍ଡିତ ନୀଳକଣ୍ଠ ଦାସ ସତ୍ୟବାଦୀ ବନ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାବରେ ପ୍ରସିଦ୍ଧ ଥିଲେ। ଧନ୍ୟବାଦ।